ଏବେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଆଲୋଚନା କରିବା, ଯେମିତିକି ଗରିଷ୍ଠ ସାଧାରଣ ଗୁଣନୀୟକ ଗସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ଲସାଗୁ ମାନେ କ'ଣ, ଆଉ କେମିତି ଆମେ ସେ ତାକୁ ବାହାର କରିବା। ତେଣୁ ଏଇ ଦୁଇଟି ଯାକ ଗସାଗୁ ଆଉ ଲସାଗୁ ଆମେ ଯେଉଁ ପଢ଼ିଲେ ବର୍ତ୍ତମାନ, ଗୁଣନୀୟକ ଆଉ ଗୁଣିତକ, ସେହିସବୁ କନସେପ୍ଟରୁ ହିଁ ଏଇଟା ବିଶ୍ଳେଷଣ କରାଯାଇଛି। ତେଣୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁକୁ ଇଂରାଜୀରେ ଆମେ କହିଥାଉ HCF। ତ ଆମେ ଇଂରାଜୀରେ HCF ବୋଲି କହିଥାଉ, ଯାହାକୁ ଆମେ ଲେଖିପାରିବା ଆଜିକି କି ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗସାଗୁ। ଆଉ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁକୁ ଇଂରାଜୀରେ ଆମେ LCM ବୋଲି କହିଥାଉ, ଯାହାକୁ ଆମେ କହିପାରିବା ଲୋଏଷ୍ଟ କମନ୍ ମଲ୍ଟିପ୍ଲାୟର। ତେଣୁ ଗସାଗୁ ଆଉ ଲସାଗୁ, ଏଇ ଗସାଗୁ ମାନେ କ'ଣ, ସବୁଠାରୁ ବଡ଼ ଗୁଣନୀୟକ, ଯେଉଁଟାକି ଆମେ କହୁଛେ ଗରିଷ୍ଠ ସାଧାରଣ ଗୁଣନୀୟକ। ମନେକର ଆମକୁ ଦିଆହେଲା ଦୁଇ ତିନୋଟି ସଂଖ୍ୟା ଦିଆଯାଇଛି, ତେଣୁ ସେହି ତିନୋଟି ସଂଖ୍ୟା ସେମାନଙ୍କର ସବୁଠାରୁ ବଡ଼ ଗୁଣନୀୟକ ଦ୍ୱାରା ଯଦି ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଅନ୍ତି, ତେଣୁ ସେହି ଗୁଣନୀୟକ ଗୁଡ଼ାକର ଗୁଣନକୁ ଆମେ ଗସାଗୁ ବୋଲି କହିଥାଉ। ଗୋଟେ ଉଦାହରଣ ନେଲେ ଆମେ ତାକୁ ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିପାରିବା। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ କ'ଣ ନା, ଦୁଇଟି ସଂଖ୍ୟା ଦେଲା ପରେ ସେହି ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ାକ ଆମେ ବାହାର କରିବା, ଆଉ ସେହି ଦୁଇଟି ସଂଖ୍ୟା ସେହି ଉଭୟ ସଂଖ୍ୟାର ସବୁଠାରୁ ବଡ଼ କେଉଁ ଗୁଣନୀୟକ ଦ୍ୱାରା ବିଭାଜ୍ୟ, ତେଣୁ ସେହି ଗୁଣନୀୟକକୁ ଆମେ ଗରିଷ୍ଠ ସାଧାରଣ ଗୁଣନୀୟକ ବୋଲି କହିବା। ସେହିପରି ଭାବେ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କ'ଣ, ସେହି ଦୁଇଟି ବା ତିନୋଟି ସଂଖ୍ୟା ଦିଆଯାଏ, ତା'ର ସବୁ ଗୁଣିତକ ଗୁଡ଼ାକ ଆମେ ଜାଣିଛେ କିପରି ବାହାର କରିହେବ। ତେଣୁ ସେହି ସବୁଠି ସବୁ ଗୁଣିତକ ବାହାର କଲା ପରେ ସବୁଠାରୁ ଛୋଟ କେଉଁ ଗୁଣିତକ ଅନ୍ୟ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ତାକୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିବା। ଓକେ, ଗୋଟିଏ ଉଦାହରଣ ଦେଲେ ଆମେ ପୂର୍ଣ୍ଣ ରୂପେ ଆମେ ଜାଣିପାରିବା ତାକୁ। ତେଣୁ ଏଇ ଯେଉଁ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଓ ଲଘିଷ୍ଠ ସାଧାରଣ ଗୁଣିତକ ବା ଲସାଗୁ, ତିନୋଟି ପ୍ରକ୍ରିୟା ଅଛି, ସେହି ତିନୋଟି ପ୍ରକ୍ରିୟାରେ ଆମେ ତାକୁ ବିଶ୍ଳେଷଣ କରିପାରିବା। ତେଣୁ ଆମେ ଦେଖିବା ଆମକୁ କେଉଁଟା ସହଜ ହେଉଛି, ତାପରେ ପରେ ଆମେ ସେହି ପ୍ରକ୍ରିୟାକୁ ଆମେ ନିଜ ଗଣିତରେ ୟୁଜ୍ କରିପାରିବା। ପ୍ରଥମ ପ୍ରକ୍ରିୟା ହେଉଛି ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟା ହେଉଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ, ଆଉ ତୃତୀୟ ପ୍ରକ୍ରିୟା ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଯେଉଁଟାକି କେବଳ ଗସାଗୁ ବାହାର କରିବା ପାଇଁ ଆମେ ବ୍ୟବହାର କରିଥାଉ, କିନ୍ତୁ ଲସାଗୁ ପାଇଁ ଏହି ପ୍ରକ୍ରିୟା ଆମେ ବ୍ୟବହାର କରୁନାହୁଁ। ତେଣୁ ଗସାଗୁ ପାଇଁ ତିନୋଟି ପ୍ରକ୍ରିୟା ଅଛି ଏବଂ ଲସାଗୁ ପାଇଁ ଆମର ଦୁଇଟି ପ୍ରକ୍ରିୟା ଅଛି। ତେଣୁ ଆମେ ଗୋଟେ ଉଦାହରଣ ନେବା ଏବଂ ସେହି ଉଦାହରଣର ତିନୋଟି ଯାକ ପ୍ରକ୍ରିୟା ୟୁଜ୍ ବ୍ୟବହାର କରି ଦେଖିବା ଯେ ସେହି ତିନୋଟି ଯାକ ପ୍ରକ୍ରିୟା ଦ୍ୱାରା କେମିତି ଆମେ ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିପାରିବା। ଓକେ, ତେଣୁ ଆମକୁ ଏଇଠି ତିନୋଟି ସଂଖ୍ୟା ଦିଆଯାଇଛି 64, 144 ଓ 180, ତା'ର ଆମକୁ ଗସାଗୁ ଓ ଲସାଗୁ ନିର୍ଣ୍ଣୟ କରିବାର ଅଛି। ତେଣୁ ଆମେ ପ୍ରଥମ ପ୍ରକ୍ରିୟା ଦେଖିବା ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା। ତେଣୁ ଆମେ ଜାଣିଛେ ଯେ ଗୋଟେ ସଂଖ୍ୟାର ଗୁଣନୀୟକ କେମିତି ନିର୍ଦ୍ଧାରଣ କରିପାରିବା, ତେଣୁ ସେହି ଗୁଣନୀୟକ ନିର୍ଦ୍ଧାରଣ ପ୍ରକ୍ରିୟାରେ ଆମେ ଏଇ ତିନୋଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା। ଓକେ, ତେଣୁ ଆମେ ଦେଖିବା 64, ତେଣୁ 64କୁ ଆମେ କେମିତି ଲେଖିପାରିବା, ମୁଁ ଆଗରୁ ବି କହିଥିଲି। ତେଣୁ 64 ଯଦି ଆମେ ଗୁଣନୀୟକ ବିଶ୍ଳେଷଣ କରିବା, ଆମେ କ'ଣ କ'ଣ ଲେଖିପାରୁଛେ ତାକୁ ଆମେ 1 × 64, 2ରେ ଯଦି ଆମେ କରିବା କ'ଣ ଲେଖିପାରିବା, 2 × 32 ଲେଖିପାରିବା, ତାକୁ 4ରେ କଲେ କ'ଣ ଲେଖିପାରିବା, 4 × 16 ଲେଖିପାରିବା, ଆଉ କ'ଣ ଲେଖିପାରିବା ଆମେ 8 × 8 ଲେଖିପାରିବା, ଆଉ କ'ଣ ଲେଖିପାରିବା ଏଠି ଆମେ ନା 16 × 4 ଲେଖିପାରିବା, ଆଉ ଆମେ କ'ଣ ଲେଖିପାରିବା ନା 32 × 2 ଲେଖିପାରିବା, ଆଉ କ'ଣ ଲେଖିପାରିବା ନା 64 × 1। ତା'ର ଅର୍ଥ କ'ଣ ନା 1, 2, 4, 8, 16, 32, 64 ଏହିସବୁ ସଂଖ୍ୟା ଗୁଡ଼ାକ 64ର ଗୁଣିତ ଗୁଣନୀୟକ ଅଟନ୍ତି। ଓକେ, ତେଣୁ ଆମେ 64କୁ ଯଦି ବିଶ୍ଳେଷଣ କରିବା ଆମେ କ'ଣ ପାଇପାରିବା, ଏଠି 2ରେ ହରିଲା ପରେ ଆମେ କେତେ ପାଇବା ନା 32, ତେଣୁ 2 × 2 × 2 × 2 × 2 × 2 ଏଇ 6ଟି 2ର ଗୁଣନ କଲା ପରେ ଆମେ ସଂଖ୍ୟାଟି କେତେ ପାଉଛେ 64। ତା'ର ଅର୍ଥ 64କୁ ଆମେ କ'ଣ ଲେଖିପାରିବା ନା 2 × 2 × 2 × 2 × 2। ତାକୁ କେମିତି ଆମେ ସହଜ ଉଇରେ କରିପାରିବା, ସହଜ ଇଏରେ ମନେକର ଏଠି ରହିଲା 64 ଅଛି, 64କୁ ମୁଁ ପ୍ରଥମେ 2ରେ ହରଣ କରିବି, ତେଣୁ କେତେ ପାଇଗଲି ମୁଁ ଏଠି
32 पाइले 32 गुणन 64 ए आ गोटी प्रक्रिया आमे द्वितीय प्रक्रिया एई प्रक्रिया देखियो आमे त प्रथम आमे गुणनयक प्रक्रिया जेतु आमे विश्लेषण करूचे त 64 रो 64 को विश्लेषण करले केते पाउचे आमे ना 2 गुणन 2 गुणन 2 गुणन 2 गुणन 2 गुणन 2 सेइ पने भाबे 144 को जदि आमे विश्लेषण करिया कोन पाइबि ना 2 गुणन 2 4 4 गुणन 2 8 8 गुणन 2 16 16 गुणन 3 48 आउ 48 गुणन 3 केते पाइले आमे ना 144 पाइले तापर आगुडे संख्या तृतीय संख्या हमर केते अछि ना 180 180 को जदि मु विश्लेषण करियै मु केते पाइबे ना 2 गुणन 2 4 4 गुणन 3 12 12 गुणन 3 36 हम 36 गुणन 5 केते पाइले आमे 180 तमन आमे जते बले गसागु ए तीनटी संख्या निर्धारण करबा तेनु गसक माने मु आमे कहैतला जे हमर कोन एचसीएफ इंग्रजी रे कहजे जो कॉमन फैक्टर ता माने कोन एही तीनटी संख्या रे साधारण केहु गुणनयक अछि त आमे देखिबा एही तीनटी संख्या रे प्रथम 2 2 होछि साधारण त आमे 2 को एटे लेखिले तापर आमे देखिले आउ गुटे 2 होछि एही दुटी मध्ये साधारण अछि तीनटी संख्या रे त ताको गुणन 2 लेखिले तापर देखिबा ए केवल दुटी संख्या रे 2 अछि किंतु तृतीय संख्या रे 2 नाही तार अर्थ आउ 2 साधारण नुहंती सिमिलरली सेही परे भाबरे 3टी मध्ये 3टी संख्या रे साधारण नुहे कि 5 गुणनयक मध्ये 3टी संख्या रे साधारण नुहे तार अर्थ ए 64 144 180 रे केवल 2टी साधारण गुणनयक अछि प्रथमटी हला 2 आउ गुटी मध्ये 2 अछि तनु से 2 गुणन 2 को जदि हम गुणी दवा केते पहिला हम 4 तार अर्थ 64 144 ओ 180 आरो गरिष्ठ साधारण गुणनयक केते पहिले हम ना 4 पहिले तेणु एहीपरि भावे गुणनयक विश्लेषण प्रणाली रे आमे 2टी वा 3टी संख्यार गसागु निर्णय करिपारिबा तापर देखिबा लसागु केमिति निर्णय करिबा सेही प्रक्रिया द्वारा तेणु लसागु माने कोन ना लघिष्ठ साधारण गुणितक तार अर्थ एही सबु संख्यार कॉमन गुणनयक गुडाक आमे नै जिबा देखिबा एही प्रथम जेतले 3टी संख्या रे 2 अछि कॉमन रहला 2 साधारण अछि तेणु प्रथम आमे 2 लेखितले द्वितीय रे कोन अछि आउ दुई गोटे साधारण अछि ए दुईटी तीनटी संख्या साधारण अछि त आउ दुई गुणन दुई लिख देले तापर देखले जे एही प्रथम संख्या रे दुई अछि द्वितीय संख्या रे दुई अछि त एही दुईटी दुई कि नै आउ गोटे दुई आमे एठी लिखले तापर देखले प्रथम संख्या रे दुई अछि द्वितीय रे दुई अछि त एही दुईटी दुई नै आउ गोटे दुई आमे लिखले तापर देखले जे केवल प्रथम संख्या रे दुई अछि किंतु अन्य संख्या रे दुई नाही त एही दुईटी दुई कि मध्ये आमे एठी लिखिबा तापर देखले जे प्रथम संख्या रे 3 अछि द्वितीय रे 3 अछि ए दुईटी 3 कि नै गिरी आमे आ गोटे 3 एट लेखले द्वितीय संख्या रे 3 अछि तृतीय संख्या रे भी 3 अछि ए दुईटा 3 नै कि आमे आ गोटे संख्या एट लेखले आ कोन अछि हमर तापर 5 अछि त 5 लेखले त एही सबु संख्या गडा को गुणन कला परे आमे केते पाइ गेले ना 1080 तार अर्थ 1080 होछि 64 144 आ 180 एही तीनोटी संख्या रो लघिष्ठ साधारण गुणितक बा लसागु एही प्रणाली साधारण भाबे टिके कष्ट होय थाए आमे आलोचना करिया पई तनु साधारण भाबे एई जो मौलिक गुणनयक विश्लेषण प्रणाली आमे ताको आमे दैनंदिन गणितिक कार्य रे आमे व्यवहार करूनाउ बेका काहे कि ना तार गुणितक तार प्रत्यय संख्या रो गुणनयक काम को बाहर कर थाए पाडे तनु टिके कष्ट होय थाए आमगो तनु आमे देखिया द्वितीय प्रक्रिया गोटे जीवा द्वितीय प्रक्रिया टिके सहज थाए न तनु ए द्वितीय प्रक्रिया रे सहज रे आमे बाहर कर दे परिबा जे कोनसी संख्या रो गसागु आ लसागु ओके त द्वितीय प्रक्रिया आमे आसीबा कोन ना साधारण भाग क्रिया प्रक्रिया एही प्रक्रिया टी साधारण भाबे आमे गणित रे यूज व्यवहार करथाउ तम तम देखिबा जे 64 144 आ 180 प्रथमे ताको आमे कोन करिबा ना 2 द्वारा विभाजित करिया 2 द्वारा विभाजित करले मु कोन पाइबी ना 32 64 के 2 रे हरले 32 140 के 2 रे हरले 72 180 को 2 रे हरले मु केते पाइ गेली ना 90 पाइ गेली तापर देखिबे आउ थरे 2 रे हरिबा बिका 3 टी जक संख्या 2 द्वारा आपण विभाज्य होउछन्ती 2 द्वारा विभाज्य कले मु केते पाइबे ना 32 को 2 रे विभाज्य कले 16 72 को 2 रे विभाज्य कले 36 90 को 2 रे विभाज्य कले केते मु पाइ गली ना 45 पाइले तापर देखिबा ए 3 टी संख्या केउ संख्या द्वारा पूर्ण रूपे विभाज्य हे परछन्ती आमे देखिले जदि 2 द्वारा ताको विभाज्य करिबा 2 द्वारा केवल 16 आ 36 विभाज्य हे परछन्ती किंतु 45 विभाज्य हे परु नाही से पर हो जदि 3 द्वारा आमे देखिबा 3 द्वारा केवल 36 पूर्ण रूपे विभाज्य हे परिबो 45 हे परिबो किंतु 16 विभाज्य हे परिबो नाही तार अर्थ एही जो 3 टी संख्या केवल 2 आ 2 एही 2 टी संख्या द्वारा पूर्ण रूपे विभाज्य हे परछन्ती तणु एही जो 2 गुणन 2 कर देला हम केते पाइ जो 4 4 होछि 3 टी संख्यार गसागु तणु तापर आमे हमर विश्लेषण को जारी रखिबा लसागु निर्णय करिया पई आमे पाइथिले केते पाइथिले ना 16 36 45 पाइथिले ताकु मु जदि पुनी 2 रे हरेबी 16 को 2 रे हमले केते पाइगली 8
ଛତିଶକୁ ଦୁଇରେ ହେଲେ ମୁଁ କେତେ ପାଇଲି ଅଠର ଯେହେତୁ ପଇଁଚାଳିଶଟି ଦୁଇ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ ତେଣୁ ମୁଁ ପଇଁଚାଳିଶକୁ ସେହିପରି ଭାବରେ ଲେଖିଦେବି ଓକେ ତାପରେ ପୁଣି ମୁଁ ଦୁଇ ଦ୍ୱାରା ହରଣ କରିବି ଦୁଇ ଦ୍ୱାରା ଆଠକୁ ଦୁଇରେ ହରିଲେ ଚାରି ଅଠରକୁ ଦୁଇରେ ହରିଲେ ନଅ ପୁଣି ଯେହେତୁ ପଇଁଚାଳିଶ ଦୁଇ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ ତାକୁ ସେହି ପଇଁଚାଳିଶ ହିସାବରେ ରଖିଲି ମୁଁ ତାପରେ ମୁଁ ଦେଖିଲି ଚାରି ଅଛି ଚାରିଟି ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରୁଛି ତେଣୁ ଦୁଇରେ ମୁଁ ଯଦି ବିଭାଜ୍ୟ କରିବି ଚାରିକୁ କେତେ ପାଇବି ଦୁଇ ନଅ ଆଉ ପଇଁଚାଳିଶ ଦୁଇ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ ତେଣୁ ନଅ ଆଉ ପଇଁଚାଳିଶ ମୁଁ ସେହିପରି ଭାବେ ରଖିଲି ତାପରେ ଦୁଇ ଯେହେତୁ ଅଛି ଦୁଇକୁ ପୁଣି ଦୁଇ ଦ୍ୱାରା ବିଭାଜ୍ୟ କରିବି ମୁଁ କେତେ ପାଇଯିବି ଆମର ନା ଏକ ପାଇଲି ଦୁଇ ହରଣ ଦୁଇ ଏକ ନଅ ପଇଁଚାଳିଶ ବିଭାଜ୍ୟ ନୁହେଁ ପୂର୍ଣ୍ଣ ରୂପେ ଦୁଇ ଦ୍ୱାରା ତେଣୁ ସେହିପରି ଭାବେ ସେମାନଙ୍କୁ ରଖିଲି ତାପରେ ତିନି ଦ୍ୱାରା ଆମେ ଦେଖିବା ନଅ ଆଉ ପଇଁଚାଳିଶ ତିନି ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛନ୍ତି ତେଣୁ ଆମେ ତିନିରେ ହରିବା ତିନିରେ ହରଣ କରିବା ତେଣୁ ଏକକୁ ଏକ ସେଠି ରହିଲା ନଅ ହରଣ ତିନି ତିନି ରହିଲା ପଇଁଚାଳିଶ ହରଣ ତିନି କେତେ ରହିଲା ପନ୍ଦର ପୁଣି ମୁଁ ତିନି ଦ୍ୱାରା ହରଣ କରିବି ତେଣୁ ଏକ ତିନି ବାଇ ତିନି ରହିଲା ଏକ ପନ୍ଦରକୁ ତିନି ହେଲେ ପାଞ୍ଚ ତାପରେ ପାଞ୍ଚ ଦ୍ୱାରା ଆମେ ବିଭାଜ୍ୟ କରିବି ତେଣୁ ଏକ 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 ରହିଲା ତେଣୁ ଆମେ ଦେଖିଲେ ଯେ ଆମେ ଆମର ଭାଗଶେଷ ତିନୋଟି ଯାକର ଏକ ଏକ ସରି ଭାଗଫଳ ତିନୋଟି ଯାକର ଏକ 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 ରହିଲା ତେଣୁ ଏଇ ଯେଉଁ ବାମପଟେ ଯେଉଁ ସଂଖ୍ୟା ରହିଲା ତାର ଅର୍ଥ କ'ଣ ନା ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ତିନି ଗୁଣନ ପାଞ୍ଚ ଇକ୍ୱାଲ ଟୁ ଆମେ କେତେ ପାଇଯିବା ନା ହଜାର ଅଶୀ ତେଣୁ ହଜାର ଅଶୀ କ'ଣ ହେଲା ନା ଏଇ ତିନୋଟି ସଂଖ୍ୟାର ଲସ୍ ଆଗ ବୋଲି କହିପାରିବା ତେଣୁ ଏହିପରି ହିସାବରେ ଏ ଭାଗକ୍ରିୟା ପ୍ରଣାଳୀରେ ଆମେ ଯେକୌଣସି ସଂଖ୍ୟାର ଗସାଗୁ କିମ୍ବା ଲସ୍ ଆଗକୁ ଆମେ ନିର୍ଣ୍ଣୟ କରିପାରିବା ଆଉ ଗୋଟିଏ ଛୋଟ ଉଦାହରଣ ନେବା ଆମେ ଦେଖିବା ଯେ କିପରି ଭାବରେ ତାର ଆମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିପାରିବା ମନେକର ମୁଁ ଗୋଟେ ସଂଖ୍ୟା ନେବି ଏଇଠି ବୟାଅଶୀ ଗୋଟେ ସଂଖ୍ୟା ନେଲି ଆଉ ଗୋଟେ ଗୋଟେ ସଂଖ୍ୟା ନେଲି ମୁଁ କ'ଣ ଛୟାଣୀ ଗୋଟେ ସଂଖ୍ୟା ନେଲି ଏଇ ଦୁଇଟି ସଂଖ୍ୟା ଅଛି ଏଇ ସଂଖ୍ୟା ଦୁଇଟିର ଗସାଗୁ ଆଉ ଲସାଗୁ ଆମେ ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା ସୋ ସାଧାରଣ ଭାବେ ଗଣିତରେ ଆମେ ଏଇ ଭାଗକ୍ରିୟା ପ୍ରଣାଳୀ ହିଁ ଆମେ ବ୍ୟବହାର କରିଥାଉ ତେଣୁ ଏଇ ଭାଗକ୍ରିୟା ପ୍ରଣାଳୀକୁ ଆମେ ଭଲ ଭାବେ ଆଉଥରେ ଟିକେ ବୁଝିବା ତେଣୁ ଦୁଇଟି ସଂଖ୍ୟା ମୁଁ ନେଇଛି ବୟାଅଶୀ ଆଉ ଛୟାଣୀ ତା'ର କିପରି ଆମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା ଦେଖିବା ତେଣୁ ଆମେ ଦେଖିବା ଦୁଇ ଦ୍ୱାରା ପ୍ରଥମେ ହରିବା ଦୁଇ ଦ୍ୱାରା ହରିଲେ ବୟାଅଶୀକି ଦୁଇରେ ହରିଲେ କେତେ ପାଉଛେ ଆମେ ଏକଚାଳିଶ ପାଉଛେ ଆଉ ଛୟାଣୀକି ଦୁଇରେ ହରିଲେ ଆମେ କେତେ ପାଉଛେ ଅଠଚାଳିଶ ପାଇଯିବା ତାପରେ ଆଉ ଥରେ ଦୁଇରେ ହରିବା ଏକଚାଳିଶଟି ଦୁଇ ଦ୍ୱାରା ବିଭାଜିତ ନୁହେଁ ପୂର୍ଣ୍ଣ ରୂପେ ତେଣୁ ଏକଚାଳିଶ ଲେଖିଦେବା ଅଠଚାଳିଶକି ଦୁଇରେ ହରିଲେ କେତେ ପାଇଲେ ଚବିଶ ତେଣୁ ଯେହେତୁ ଆମର ଦୁଇ ଦ୍ୱାରା ହରିଲା ପରେ ଏକଚାଳିଶ ରହିଗଲା ଅଠଚାଳିଶ ଏଇ ଯେଉଁ ଏକଚାଳିଶ ଆଉ ଅଠଚାଳିଶ ଏପରି କୌଣସି ଗୋଟେ ସଂଖ୍ୟା ନାହିଁ ଯେଉଁ ସଂଖ୍ୟା ଦ୍ୱାରା ସେମାନେ ଏଇ ଉଭୟ ଦୁଇଟି ସଂଖ୍ୟା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଛନ୍ତି ତେଣୁ ଆମେ ଏଇ ଯେଉଁ ବୟାଅଶୀ ଛଅଷଠିର ଗସାଗୁ କ'ଣ ହେଉଛି ନା ଦୁଇ ତେଣୁ ଦୁଇକୁ ଏଇ ଦୁଇଟି ସଂଖ୍ୟାରେ ଆମେ ଗସାଗୁ ବୋଲି କହିପାରିବା ତାର ଅର୍ଥ କ'ଣ ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ ଏହିସବୁ ଦୁଇଟି ସଂଖ୍ୟା ତା'ର ସବୁଠୁ ବଡ଼ ଗୁଣନୀୟକ କେଉଁ ବଡ଼ ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରୁଥିବେ ତାପରେ ଆମେ ଆଉଥରେ ଆନାଲିସିସ୍ କରିବା ପୁଣି ଦୁଇରେ ହରିଲେ ଏକଚାଳିଶ ଦୁଇ ଦ୍ୱାରା ବିଭାଜ୍ୟ ନୁହେଁ ଏକଚାଳିଶ ରଖିଲେ ଚବିଶକୁ ଦୁଇରେ ହରିଲେ ମୁଁ କେତେ ପାଇଯିବି ନା ବାର ଆକୁ ପୁଣି ଦୁଇ ଦ୍ୱାରା ଯଦି ବିଭାଜ୍ୟ କରିବା ମୁଁ ଲେଖିଲି ଏକଚାଳିଶ ବାରକୁ ଦୁଇ ହେଲେ ମୁଁ କେତେ ରଖିଲି ଛଅ ପାଇଲି ପୁଣି ରହିଲା କ'ଣ ଏକଚାଳିଶ ଆଉ ଛଅ ଆକୁ ପୁଣି ଯଦି ଦୁଇ ଦ୍ୱାରା ଆମେ ବିଭାଜ୍ୟ କରିବା ଏକଚାଳିଶ ବିଭାଜିତ ନୁହେଁ ଛଅକୁ ଦୁଇରେ ହେଲେ ମୁଁ କେତେ ପାଇଲି ତିନି ତେଣୁ ଆମେ ଲସ୍ ଆଉ କେତେ ପାଇଯିବା ମାଆ ଏଠି ଆମେ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ତିନି ଗୁଣନ ଏକଚାଳିଶ ତେଣୁ ଆହାର ଯେଉଁ ଗୁଣନ ପାଇବା ଆମେ ତାକୁ ଆମେ କହିପାରିବା ଯେ ଏଇ ବୟାଅଶୀ ଆଉ ଛୟାଣୀର ତାକୁ ଆମେ ଲସ୍ ଆଉ କହିବା ତୁମେ ଘରେ ଗୁଣନ କରି ପାଇପାରିବ ଏଇ ଏଇ ଗୁଣନ କେତେ ହେଉଛି ତେଣୁ ଏଇ ଗୁଣନ ଯାହା ଆସିବ ଆମର ଉତ୍ତର ଏହି ସଂଖ୍ୟାକୁ ତୁମେ ଦୁଇଟି ସଂଖ୍ୟାର ଲସ୍ ହେବ ବୋଲି କହିପାରିବ ତେଣୁ ସାଧାରଣ ଭାବରେ ଏହି ପ୍ରକ୍ରିୟାକୁ ଆମେ ବ୍ୟବହାର କରିଥାଉ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟିଏ ବି ବହୁତ ସୁନ୍ଦର ପ୍ରକ୍ରିୟା ଅଛି ଯେଉଁଟାକି ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବୋଲି କୁହାଯାଏ କିନ୍ତୁ ଏହି ପ୍ରକ୍ରିୟାଟି କେବଳ ଆମେ ଗସାଗୁ ନିର୍ଣ୍ଣୟ କରିବା ପାଇଁ ହିଁ ବ୍ୟବହାର କରିଥାଉ ଯେଉଁଟାକି ବହୁତ ସୁନ୍ଦର ଲାଗେ ଆମେ ଦେଖିବା ତିନୋଟି ସଂଖ୍ୟା ଆଗରୁ ନେଇଥିଲେ କ'ଣ ତିନୋଟି ସଂଖ୍ୟା ନା ଚଉଷଠି ନେଇଥିଲେ ଶହେ ଚଉରାଳିଶ ନେଇଥିଲେ ଶହେ ଅଶୀ ନେଇଥିଲେ ତେଣୁ ଏହି ତିନୋଟି ଭିତରେ ସବୁଠୁ ବଡ଼ ସଂଖ୍ୟା କେତେ ହେଉଛି ନା ଶହେ ଅଶୀ ଦ୍ୱିତୀୟ ସଂଖ୍ୟା କେତେ ରହିଲା ନା ଶହେ ଚଉରାଳିଶ ତେଣୁ ଆମେ ଏବେ କ'ଣ କରିବା ନା ଶହେ ଅଶୀକୁ ଶହେ ଚଉରାଳିଶରେ ବିଭାଜିତ ହରଣ କରିବା ଓକେ ହରଣ କଲେ ମୁଁ କେତେ ପାଇଯିବି ନା ଶହେ ଚଉରାଳିଶ ଏକ ଶହେ ଚଉରାଳିଶ ଗଲା ପରେ ଭାଗଶେଷ କେତେ ରହିଲା ଆମର ଛତିଶ ରହିଲା ତେଣୁ ଏ ଛତିଶ ଦ୍ୱାରା ପୁଣି ଶହେ ଚଉରାଳିଶକୁ ବିଭାଜିତ କରିବା ତେଣୁ ବିଭାଜିତ କଲେ ମୁଁ କେତେ ପାଇଯିବି ନା ଛତିଶ ଗୁଣନ ଚାରି କଳୁ ଶହେ ଚଉରାଳିଶ ଭାଗଶେଷ ମୋର କେତେ ରହିଗଲା ଶୂନ ତାର ଅର୍ଥ ଶହେ ଚଉରାଳିଶ ଆଉ ଶହେ ଅଶୀର ଗସାଗୁ କେତେ ପାଇଗଲି ମୁଁ ନା ଛତିଶ ପାଇଲି ଏ ଛତିଶ ହେଉଛି ଶହେ ଚଉରାଳିଶ ଆଉ ଶହେ ଅଶୀର ଗସାଗୁ କିନ୍ତୁ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ ନା ତିନୋଟି ଯାକ ସଂଖ୍ୟା ଚଉଷଠି ଶହେ ଚଉରାଳିଶ ଆଉ ଶହେ ଅଶୀର ଗସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ ତେଣୁ ଏବେ ଆମେ କ'ଣ କରିବା ଚଉଷଠିକୁ ଛତିଶରେ ପୁଣି ହରଣ କରିବା ତେଣୁ ଚଉଷଠିକୁ ଛତିଶରେ ହରଣ କଲେ ମୁଁ କେତେ ପାଇଲି ନା ଛତିଶ ଏକ ଛତିଶ ଭାଗଶେଷ ରହିଲା ଅଠେଇଶ
ତେଣୁ ଅଠେଇଶ ଦ୍ୱାରା ପୁଣି ମୁଁ ଛତିଶକୁ ଅଠେଇଶ ଦ୍ୱାରା ପୁଣି ଏଇ ଛତିଶକୁ ମୁଁ ଏବେ ହରଣ କରିବି ତେଣୁ ଅଠେଇଶ ଏକ ଅଠେଇଶ ପାଇଲି ଆଉ ଭାଗଶେଷ ମୋର କେତେ ରହିଲା ଆଠ ତେଣୁ ଏଇ ଯେଉଁ ଆଠକୁ ପୁଣି ଏଇ ଅଠେଇଶ ଦ୍ୱାରା ମୁଁ ବିଭାଜିତ କରିବି ଏବେ ତେଣୁ ଆଠ ତିରିକି ଚବିଶ ପାଇଲି ଭାଗଶେଷ ମୋର କେତେ ରହିଗଲା ଚାରି ତେଣୁ ଏ ଚାରିକୁ ପୁଣି ଏଇ ଆଠ ଦ୍ୱାରା ମୁଁ ଏବେ ହରଣ କରିବି ତେଣୁ ଚାରି ଗୁଣନ ଦୁଇ ଇକ୍ୱାଲ ଟୁ ଆଠ ହେଲା ତେଣୁ ଭାଗଶେଷ କେତେ ରହିଲା ଶୂନ ତେଣୁ ଚାରି ଯେଉଁ ରହିଲା ତେଣୁ ଚାରି ଦ୍ୱାରା ଆମେ ଜାଣିଲେ ଯେ ତିନୋଟି ଯାକ ସଂଖ୍ୟା ଯେପରିକି ଚଉଷଠି ଶହେ ଚଉରାଳିଶ ଶହେ ଅଶୀ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇପାରୁଛନ୍ତି ତେଣୁ ଚାରିକୁ ଆମେ କ'ଣ କହିପାରିବା ଏ ତିନୋଟି ସଂଖ୍ୟାର ଗସାଗୁ ବୋଲି କହିପାରିବା ତେଣୁ ଆମେ ଏବେ ଜାଣିଲେ ଯେ ଗସାଗୁ ଲସାଗୁ ବାହାର କରିବାର ତିନୋଟି ପ୍ରକ୍ରିୟା ଅଛି ଗୋଟେ ହେଲା ଆମର ଯେପରିକି ଗୁଣନୀୟକ ବିଶ୍ଳେଷଣ ପ୍ରକ୍ରିୟା ଆଉ ଦ୍ୱିତୀୟଟି ହେଲା ସାଧାରଣ ଭାଗକ୍ରିୟା ପ୍ରକ୍ରିୟା ବା ପ୍ରଣାଳୀ ଏବଂ ତୃତୀୟ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ କିନ୍ତୁ ସାଧାରଣ ଭାବେ ଆମେ ଗଣିତରେ ଏ ସାଧାରଣ ଭାଗକ୍ରିୟା ପ୍ରଣାଳୀକୁ ଆମେ ବ୍ୟବହାର କରିଥାଉ ଯେକୌଣସି ସଂଖ୍ୟାର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବାରେ ତେଣୁ ଏଇଠି ଗୋଟିଏ ସୂତ୍ର ଆମେ ନିର୍ମାଣ କରିପାରିବା ଯେକୌଣସି ଦୁଇଟି ସଂଖ୍ୟା ମନେକର ଆମକୁ ଦିଆଯାଇଛି ତେଣୁ ଦୁଇଟି ସଂଖ୍ୟା ଯେଉଁ ଦିଆଯାଇଛି ଦୁଇଟି ସଂଖ୍ୟାର ଉଭୟ ସଂଖ୍ୟାର ଗୁଣଫଳ ସେଇ ଉଭୟ ସଂଖ୍ୟାର ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ହେବ ଆକୁ ତୁମେ ଘରେ ବି ପରୀକ୍ଷା କରି ଦେଖିପାରିବ ଦୁଇଟି ସଂଖ୍ୟାର ଗୁଣଫଳ ଇକ୍ୱାଲ ଟୁ ନା ସେଇ ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସହିତ ସମାନ ଗୋଟେ ଛୋଟ ଉଦାହରଣ ନେଇକି ମଧ୍ୟ ଆମେ ତାକୁ ଆମେ ପରୀକ୍ଷା କରିପାରିବା ମନେକର ମୁଁ ଦୁଇଟି ସଂଖ୍ୟା ନେବି ଚାରି ଆଉ ଛଅ ମନେକର ନେଉଛି ତେଣୁ ଚାରି ଆଉ ଛଅର ଗୁଣଫଳ କେତେ ହେବ ମୋର ନା ଚାରି ଗୁଣନ ଛଅ ଇକ୍ୱାଲ ଟୁ ଚବିଶ ହେଇଗଲା ତେଣୁ ଆମେ ଦେଖିବା ଚାରି ଆଉ ଛଅର ଆମେ ଭାଗକ୍ରିୟା ପ୍ରଣାଳୀରେ ଦେଖିବା ତା'ର ଗସାଗ ଲସାଗୁ କେତେ ହେବ ତେଣୁ ଚାରି ଛଅ ଦୁଇରୁ ଯଦି ହରି ଆମେ କେତେ ପାଉଛି ଦୁଇ ଗୁଣନ ଦୁଇ ଦୁଇ ଗୁଣନ ତିନି ରହିଲା ତା'ର ଅର୍ଥ ଗସାଗୁ ଆମର କେତେ ହେଇଗଲା ଏଇଠା ଦୁଇ ପାଇଲେ ଲସାଗୁ କେତେ ପାଇବା ଆମେ ଲସାଗୁ ହେଉଛି ଦୁଇ ଗୁଣନ ଦୁଇ ଗୁଣନ ତିନି ତା'ର ଅର୍ଥ କେତେ ପାଇଲେ ନା ବାର ପାଇଲେ ତେଣୁ ଗସାଗୁ ଆଉ ଲସାଗୁର ଗୁଣଫଳ କେତେ ପାଇଯିବା ଆମେ ନା ଦୁଇ ଗୁଣନ ବାର ଇକ୍ୱାଲ ଟୁ ଚବିଶ ପାଇଲେ ତେଣୁ ଦେଖିଲେ ଯେ ଗସାଗୁ ଆଉ ଲସାଗୁର ଗୁଣନ ଆଉ ସଂଖ୍ୟା ଦୁଇଟାର ଗୁଣନ ସମାନ ତେଣୁ ଏଇ ଏହି ଯେଉଁ ସୂତ୍ରଟାକୁ ଆମେ ଗଣିତ ସାଧାରଣ ଭାବେ ଗଣିତରେ ଆମେ ବ୍ୟବହାର କରିପାରିବା ନା ଗସାଗୁ ଗୁଣନ ଲସାଗୁ ଇକ୍ୱାଲ ଟୁ ଉଭୟ ସଂଖ୍ୟାର ଗୁଣଫଳ ତେଣୁ ଏଇଠି ଗୋଟିଏ ଛୋଟ ଉଦାହରଣ ମୁଁ ଦେଇଛି ତୁମେ ନିଜ ଘରେ ନିଜ ଅଭ୍ୟାସ କରିପାରିବ ତିନୋଟି ସଂଖ୍ୟା ଦିଆଯାଇଛି ବାର ଛତିଶ ଅଠଚାଳିଶ ତା'ର ଯେକୌଣସି ଗୋଟେ ପ୍ରକ୍ରିୟା ବ୍ୟବହାର କରିକିରି ତୁମେ ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କର ସାଧାରଣ ଭାବେ ତୁମେ ଭାଗକ୍ରିୟା ପ୍ରକ୍ରିୟା ୟୁଜ୍ ବ୍ୟବହାର କରିପାରିବ ଯେଉଁଟାକି ଆମେ ଗଣିତରେ ସାଧାରଣତଃ ଆମେ ବ୍ୟବହାର କରୁଛୁ ତେଣୁ ଆଜି ଆମେ ଜାଣିଲେ ଯେ ଗୁଣନୀୟକ ଆଉ ଗୁଣିତକ କେମିତି ଆମେ ବାହାର କରିପାରିବା ଯେକୌଣସି ସଂଖ୍ୟା ଦେଇଥିଲେ ତେଣୁ ଗୁଣନୀୟକ ଆଉ ଗୁଣିତକକୁ ବ୍ୟବହାର କରିକିରି ଆମେ ମୌଳିକ ଆଉ ଯୌଗିକ ସଂଖ୍ୟା ଭିତରେ ପାର୍ଥକ୍ୟ ଜାଣିପାରିଲେ ଆଉ ଏ ଗୁଣନୀୟକ ଗୁଣିତକ ନେଇକରି ଆମେ ଦୁଇ ବା ତିନୋଟି ସଂଖ୍ୟାର ଗସାଗୁ ଗରିଷ୍ଠ ସାଧାରଣ ଗୁଣନୀୟକ ଓ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ବି କେମିତି ଆମେ ନିର୍ଦ୍ଧାରଣ କରିବା ସେ ବିଷୟରେ ବି ଜାଣିଲେ ଓକେ